ନମସ୍କାର, ଆଜିର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଇଂରେଜ ସାମ୍ରାଜ୍ୟବାଦ ଓ ଓଡ଼ିଶା ବିଜୟର ଇତିହାସ। ଯେଉଁ ବେପାରୀ ଦିନେ ଭାରତରେ ମସଲା କିଣିବାକୁ ଆସିଥିଲେ, ସେମାନେ ଧୀରେ ଧୀରେ ଭାରତବର୍ଷର ଭାଗ୍ୟବିଧାତା ପାଲଟିଗଲେ। ପଳାସୀ ଏବଂ ବକ୍ସାର ଯୁଦ୍ଧ ଜିତିବା ପରେ ଇଂରେଜମାନେ ସାରା ଭାରତ ଉପରେ କବ୍ଜା କରିବା ଆରମ୍ଭ କଲେ। କିନ୍ତୁ ସେମାନଙ୍କ ଲୋଲୁପ ଦୃଷ୍ଟି ସବୁବେଳେ ରହିଥିଲା ସମୃଦ୍ଧ, ସ୍ୱାଭିମାନୀ ତଥା ଶ୍ରୀଜଗନ୍ନାଥଙ୍କ ଧାମ ଓଡ଼ିଶା ଉପରେ। ଓଡ଼ିଶା ଅଧିକାର, 1803ର ରଣନୀତି। ସେତେବେଳେ ଓଡ଼ିଶା ଉପରେ ମରହଟ୍ଟାମାନଙ୍କ ଶାସନ ଚାଲିଥିଲା। 1803 ମସିହାରେ ଇଂରେଜ ଗଭର୍ଣ୍ଣର ଜେନେରାଲ ଲର୍ଡ ୱେଲେସଲି ଓଡ଼ିଶାକୁ ତିନି ପଟୁ ଘେରିବା ପାଇଁ ଯୋଜନା କଲେ। ଦକ୍ଷିଣରୁ ମାନ୍ଦ୍ରାଜ ସେନା, ଉତ୍ତରରୁ ବଙ୍ଗଳା ସେନା ଏବଂ ପଶ୍ଚିମରୁ ସମ୍ବଲପୁର ଦେଇ ଆସିଥିବା ସୈନ୍ୟ। 1803 ଅକ୍ଟୋବରରେ କର୍ଣ୍ଣେଲ ହାରକୋଟ, କର୍ଣ୍ଣଲ ହାରକୋଟ କର୍ଣ୍ଣ ଐତିହାସିକ ବାରବାଟୀ ଦୁର୍ଗ ଅଧିକାର କଲେ। ମରହଟ୍ଟାମାନଙ୍କୁ ପରାସ୍ତ କରି ଦେବଗାଁଓ ସନ୍ଧି, ଟ୍ରିଟି ଅଫ୍ ଦେଓଗାଁଓ ବଳରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନକୁ ଚାଲିଗଲା। ସ୍ଥାନୀୟ ରାଜାମାନଙ୍କ ବିଦ୍ରୋହ ଓ ପ୍ରତିରୋଧ। ଇଂରେଜମାନେ ଭାବିଥିଲେ ଓଡ଼ିଶାକୁ ଶାସନ କରିବା ସହଜ ହେବ, କିନ୍ତୁ ପ୍ରଥମ ଝଟକା ଦେଇଥିଲା ଖୋର୍ଦ୍ଧା ମାଟି। ଖୋର୍ଦ୍ଧା ରାଜା ମୁକୁନ୍ଦଦେବ ଦ୍ୱିତୀୟ ଏବଂ ତାଙ୍କ ମନ୍ତ୍ରୀ ତଥା ସେନାପତି ଜୟୀ ରାଜଗୁରୁ ଇଂରେଜମାନଙ୍କ ଅନ୍ୟାୟ ନୀତି ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ। ଇଂରେଜମାନେ ଖୋର୍ଦ୍ଧା ଉପରେ ଆକ୍ରମଣ କଲେ। ବୀରତ୍ୱର ସହ ଲଢ଼ି ମଧ୍ୟ ଜୟୀ ରାଜଗୁରୁ ଧରା ପଡ଼ିଲେ ଏବଂ ତାଙ୍କୁ ଅତି ନିର୍ମମ। ଶୋଷଣକାରୀ ରାଜସ୍ୱ ନୀତି। ଇଂରେଜମାନେ ଓଡ଼ିଶାରେ ଆରମ୍ଭ କଲେ ଅତ୍ୟନ୍ତ କଠୋର ତଥା ଶୋଷଣକାରୀ ରାଜସ୍ୱ ବ୍ୟବସ୍ଥା। ଏକ, ସୂର୍ଯ୍ୟାସ୍ତ ଆଇନ, ସନସେଟ୍ ଲ। ନିର୍ଦ୍ଧାରିତ ଦିନର ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଯଦି କର ପୈଠ ନ ହୁଏ, ତେବେ ଜମିଦାରୀ ନିଲାମ କରିଦିଆଯାଉଥିଲା। ଦୁଇ, କଲିକତାରେ ନିଲାମ। ଓଡ଼ିଶାର ଜମିଗୁଡ଼ିକୁ କଲିକତାରେ ନିଲାମ ଡକାଯାଉଥିଲା, ଯାହା ଫଳରେ ଅଣ ଓଡ଼ିଆ ଜମିଦାରମାନେ ଶସ୍ତାରେ ଜମି ହାତେଇ ଓଡ଼ିଆ ଚାଷୀଙ୍କ ଉପରେ ଚରମ ଅତ୍ୟାଚାର କଲେ। ତିନି, ପାଇକମାନଙ୍କ ଜମି ଛଡ଼ାଇ ନେବା। ପିଢ଼ି ପିଢ଼ି ଧରି ପାଇକମାନେ ନିଷ୍କର, ଟ୍ୟାକ୍ସ ଫ୍ରି ଜମି ଭୋଗ କରୁଥିଲେ। ଇଂରେଜମାନେ ତାହାକୁ ଛଡ଼ାଇ ନେଇ ସେମାନଙ୍କୁ ସର୍ବସ୍ୱାନ୍ତ କଲେ। ଚାରି, ଲୁଣ ମହଲ ନୀତି, ସଲ୍ଟ ମୋନୋପୋଲି। ସମୁଦ୍ର କୂଳିଆ ଲୋକଙ୍କ ଲୁଣ ତିଆରି କରିବା ଅଧିକାର ଛଡ଼ାଇ ନିଆଗଲା ଏବଂ ଲୁଣ ଉପରେ ମାତ୍ରାଧିକ କର ଲଗାଗଲା। ପାଇକ ବିଦ୍ରୋହ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହି ଅତ୍ୟାଚାରର ଜବାବ ଦେବାକୁ 1817ରେ ଗର୍ଜି ଉଠିଲା ଓଡ଼ିଶା। ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ଆରମ୍ଭ ହେଲା ଐତିହାସିକ ପାଇକ ବିଦ୍ରୋହ। ଘୁମୁସରର କନ୍ଧ ଏବଂ ବାଣପୁର, ଖୋର୍ଦ୍ଧାର ପାଇକମାନେ ମିଶି ଇଂରେଜ ଥାନା, ଟ୍ରେଜେରୀ ଏବଂ ସରକାରୀ ଦପ୍ତର ପୋଡ଼ି ପାଉଁଶ କରିଦେଲେ। କିଛି ସମୟ ପାଇଁ ଇଂରେଜ ଶାସନ ଥରି ଉଠିଥିଲା। ପ୍ରଶାସନିକ ଶାସନ ଓ ଓଡ଼ିଶାର ବିଭାଜନ। ବିଦ୍ରୋହକୁ ଦମନ କରିବା ପରେ ଇଂରେଜମାନେ ଓଡ଼ିଶାକୁ ଚତୁରତାର ସହ ଖଣ୍ଡ ବିଖଣ୍ଡିତ କରିଦେଲେ। ଉପକୂଳ ଓଡ଼ିଶାକୁ ବଙ୍ଗଳା ପ୍ରେସିଡେନ୍ସିରେ, ଦକ୍ଷିଣ ଓଡ଼ିଶା ଗଞ୍ଜାମ, କୋରାପୁଟକୁ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଏବଂ ପଶ୍ଚିମ ଓଡ଼ିଶା ସମ୍ବଲପୁରକୁ କେନ୍ଦ୍ର ପ୍ରଦେଶ, ସେଣ୍ଟ୍ରାଲ ପ୍ରୋଭିନ୍ସେସରେ ମିଶାଇ ଦିଆଗଲା। ଏହି କୁଶାସନ ଏବଂ ଇଂରେଜ ପ୍ରଶାସନ ଅବହେଳା ଯୋଗୁଁ 1866ରେ ଘଟିଲା ଇତିହାସର କଳଙ୍କିତ ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ଓଡ଼ିଶାର ପ୍ରାୟ ଏକ ତୃତୀୟାଂଶ ଲୋକ ଭୋକ ଉପାସରେ ମୃତ୍ୟୁବରଣ କଲେ। ଇଂରେଜମାନେ ଓଡ଼ିଶାର ଭୂଗୋଳ ଏବଂ ଅର୍ଥନୀତିକୁ ଭାଙ୍ଗି ଦେଇଥିଲେ ସତ, କିନ୍ତୁ ଓଡ଼ିଆ ଜାତିର ସ୍ୱାଭିମାନକୁ ଚିରଦିନ ପାଇଁ ଦବାଇ ପାରିନଥିଲେ। ପାଇକ ବିଦ୍ରୋହରୁ ଜନ୍ମ ନେଇଥିବା ବିପ୍ଳବର ନିଆଁ ଶେଷରେ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଏବଂ 1947ରେ ଦେଶକୁ ସ୍ୱାଧୀନତା ଆଣିଦେଇଥିଲା। ଓଡ଼ିଶାର ଏହି ବୀରତ୍ୱପୂର୍ଣ୍ଣ ଇତିହାସ ବିଷୟରେ ଆପଣଙ୍କ ମତାମତ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Like, share and subscribe for more historical stories.